ବ୍ରହ୍ମପୁର ମହାନଗର ନିଗମ ବନାମ ଟାଟା ପାୱାର TPSODL ତିନି ଜଣଙ୍କ ମଧ୍ୟରେ ଭିତରେ ଆରମ୍ଭ ହୋଇଛି ତୁତୁ ମେମେ। କୋଟି କୋଟି ଟଙ୍କା ବକେୟାକୁ ନେଇ ଘନେଇଲା ବିବାଦ। ଟାଟା ପାୱାର TPSODL ପକ୍ଷରୁ ବିଦ୍ୟୁତ ବିଲ୍ ବାବଦକୁ ବିଏମ୍ସି 7,65,00,000 ବକେୟା ଥିବା କହି ବିଏମ୍ସିକୁ ଚିଠି ଲେଖିଛି। ହେଲେ 2020 ଫେବୃଆରୀ ପହିଲା ସୁଦ୍ଧା ବ୍ରହ୍ମପୁର ବିଦ୍ୟୁତ ବିଭାଗ ଟ୍ୟାକ୍ସ ବାବଦକୁ 27 କୋଟି ଟଙ୍କା ବକେୟା ରହିଛି ବୋଲି ବିଏମ୍ସିର ଏକ ଚିଠିରୁ ଜଣାପଡ଼ିଛି। ଆଉ ଧରାପଡ଼ିଛି କେମିତି କୋଟି କୋଟି ଟଙ୍କା ବାକିରେ ଚାଲିଛି କାର୍ଯ୍ୟାଳୟ। ଅର୍ଗସ ହାତରେ ଲାଗିଥିବା ଦୁଇଟି ଚିଠି ଖୋଲିଛି ଗୋଟିଏ ପରେ ଗୋଟିଏ କୁମର। ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ ଯୋଡ଼ି ହେଉଛନ୍ତି। ପୀତାମ୍ବର, ଏ ଚିଠିରୁ କ'ଣ ସ୍ପଷ୍ଟ ପ୍ରମାଣିତ ହେଉଛି? ଚିନ୍ମୟ, ବିଶେଷ କରିକି ଗତ କିଛି ଦିନ ତଳେ ଅର୍ଥାତ୍ ଗତ 2 ତାରିଖ ଦିନ ଟାଟା ପାୱାର ବା TPSODL ଯାହାକୁ କୁହାଯାଏ ତାରି ପକ୍ଷରୁ ବିଏମ୍ସିକୁ ଗୋଟେ ଚିଠି ହୋଇଥିଲା ଯେ ସେଠି ପାଖାପାଖି 7,65,00,000 ଟଙ୍କାର ବକେୟା ରହିଛି ବୋଲି ସେ ଚିଠିରେ ଉଲ୍ଲେଖ ରହିଥିଲା। ତା ପରବର୍ତ୍ତୀ ସମୟରେ ବିଜୁଳି କାଟିଦେବାର ମଧ୍ୟ ଗୋଟେ ଚର୍ଚ୍ଚାର ପରିସରକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ତାହାକୁ ଭିତ୍ତିହୀନ ବୋଲି ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଚିଠି ସାମ୍ନାକୁ ଆସିଛି ଯାହା ଆପଣଙ୍କ ନିକଟରେ ରହିଛି, ଯେ ଯେଉଁଭଳି ଭାବରେ ସେହି ଚିଠିରେ ଉଲ୍ଲେଖ ରହିଛି 2020 ଫେବୃଆରୀ ମାସ ସୁଦ୍ଧା ଯେଉଁଭଳି ଭାବରେ ପାଖାପାଖି 27 କୋଟି ଟଙ୍କା ବକେୟା ରଖିଛି TPSODL, ଯେମିତିକି ବ୍ରହ୍ମପୁର ସହରରେ ପାଖାପାଖି 12,000-13,000 ଇଲେକ୍ଟ୍ରିକ୍ ପୋଲ୍ ରହିଛି ଏବଂ 220 ଟ୍ରାନ୍ସଫର୍ମର ରହିଛି। ପ୍ରତ୍ୟେକଟି ଟ୍ରାନ୍ସଫର୍ମରର ମାସକୁ ଯେମିତି ଟ୍ୟାକ୍ସ ଆକାରରେ TPSODL ଦେବାର ଆବଶ୍ୟକତା ରହିଛି, ଭଡ଼ା ବାବଦକୁ ବା ଟ୍ୟାକ୍ସ ବାବଦକୁ ଟ୍ରାନ୍ସଫର୍ମର ଦେବ ଏବଂ ପୋଲ୍ ବାବଦକୁ ମଧ୍ୟ ଦେବ 10,000 ଟଙ୍କା ଏବଂ 200 ଟଙ୍କା ଲେଖାଏଁ। କିନ୍ତୁ ଦୀର୍ଘ 2014 ମସିହାରୁ 2019 ପର୍ଯ୍ୟନ୍ତ ଦେଖିବା ସେଇ ମଧ୍ୟରେ କୌଣସି ଟ୍ୟାକ୍ସ ଦେଇନାହିଁ, ଯାହାକୁ ନେଇକି 2020 ତତ୍କାଳୀନ ବିଏମ୍ସି କମିଶନର ମଧ୍ୟ ଚିଠି ଲେଖିଥିଲେ। ସେ ଚିଠିରେ ସିଧାସଳଖ ଉଲ୍ଲେଖ କରାଯାଇଛି ଯେ 27 କୋଟି ଟଙ୍କା ବକେୟା ରହିଛି। ତ ବର୍ତ୍ତମାନ ଏଇଥିପାଇଁ ବିବାଦ ଘନେଇଛି ଯେ କିଛି ଦିନ ପୂର୍ବରୁ ଯେତେବେଳେ ଟାଟା କାର୍ଯ୍ୟାଳୟ ଗୋଟିଏ ଚିଠି ଲେଖିଥିଲା, ପୁଣି ସାମ୍ନାକୁ ଆସୁଛି ଆଉ ଗୋଟିଏ ଚିଠି, ଏତେ ଟଙ୍କା ଲେଖାଏଁ ବାକେୟା ରହୁଛି କାର୍ଯ୍ୟାଳୟ ନିକଟରେ ଏବଂ ଯେଉଁଭଳି ଭାବରେ ବିବାଦ ଘନଉଛି। କିନ୍ତୁ ହଠାତ୍ ବ୍ରହ୍ମପୁର ବିଏମ୍ସି ତରଫରୁ ଏହି ଚିଠି ବାହାରକୁ ଆସିବା ଏବଂ ଏ ସ୍ଥିତିକୁ ନେଇକି ଏତେ ଏତେ ଟଙ୍କା ବାକି ରଖିବା ଏ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି TPSODL-ର ଅଧିକାରୀମାନେ ସେମାନେ କିଛି ରିଆକ୍ସନ ରଖୁଛନ୍ତି ନା ନାହିଁ ଏ ଚିଠି ବାବଦରେ? ଚିନ୍ମୟ, ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ପାଇଁ ମଧ୍ୟ ଆସିଛୁ। TPSODL ଯେହେତୁ ସେ ହେଉଛି ଗୋଟେ ଘରୋଇ ସଂସ୍ଥା, ସେ ପ୍ରତିକ୍ରିୟା ଦେବା ପାଇଁ ପୂର୍ବରୁ ମଧ୍ୟ ବାରମ୍ବାର ମନା କରୁଥିଲେ କ୍ୟାମେରା ସାମ୍ନାରେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେତେବେଳେ ଆମେ ବିଏମ୍ସି କର୍ତ୍ତୃପକ୍ଷ ବା ବିଏମ୍ସି କମିଶନରଙ୍କ ନିକଟକୁ ଯାଇଥିଲୁ, ସେ ପ୍ରତିକ୍ରିୟାରେ ସିଧାସଳଖ ପ୍ରତିକ୍ରିୟା ଦେଇନଥିଲେ କ୍ୟାମେରା ସମ୍ମୁଖରେ, କିନ୍ତୁ ଚିଠିକୁ ପରୋକ୍ଷ ଭାବରେ ହଁ ମାନିଥିଲେ। ଏବଂ 2020ରୁ ବର୍ତ୍ତମାନ ସମୟରେ ସେତେବେଳେ ଯେଉଁ ସାଉଥ୍ କୋ ଥିଲା, ବର୍ତ୍ତମାନ ଟାଟା ପାୱାର ଅଛି ବା TPSODL ଅଛି, ସିଏ କ'ଣ କିଛି ଟଙ୍କା ଦେଇଛି କି ସେ ଟଙ୍କା ମଧ୍ୟ କୌଣସି ପ୍ରକାର ଭରଣା ପୋଷଣ ହୋଇନି। ଅର୍ଥାତ୍ ଚିଠି ଦୁଇଟି ସମ୍ପୂର୍ଣ୍ଣ ଭାବେ ସତ, କିନ୍ତୁ ସତକୁ ସମ୍ପୂର୍ଣ୍ଣ ଭାବେ କ୍ୟାମେରା ସମ୍ମୁଖରେ ଦୁଇ କାର୍ଯ୍ୟାଳୟ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ ଦୁହିଁଙ୍କର ବାକି ବର୍ତ୍ତମାନ ପଦାରେ ପଡ଼ିଛି, ଯାହାକୁ ନେଇକି ଜନସାଧାରଣ ବେଶ ଅସନ୍ତୋଷ ହେଉଛନ୍ତି। କାହିଁକିନା ଜନସାଧାରଣ ଆବଶ୍ୟକ ଯେ ବ୍ରହ୍ମପୁରବାସୀ ଅନ୍ଧାରରେ ନ ରହନ୍ତୁ, ତାଙ୍କୁ ସବୁ କଥା ସ୍ପଷ୍ଟ କରାଯାଉ। ସେ TPSODL ହଉ କିମ୍ବା ବିଏମ୍ସି ହଉ, ସମସ୍ତେ ନିଜର ପକ୍ଷ ରଖିବାର ଆବଶ୍ୟକତା ରହିଛି। ସତ କ'ଣ ଏ ବାବଦରେ ମଧ୍ୟ ଜାଣିବାର ସେମାନଙ୍କର ହକ୍ ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ।